ହ୍ୟାଲୋ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ୍ଭମାନଙ୍କର ଗଡ୍ସ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଶୁଣୁଅଛନ୍ତି ବାଇବଲର କାହାଣୀ ଅଡ଼ିଓ ଫର୍ମେଟ୍ରେ। ଆଜିର ଦିନରେ ଆମ୍ଭେମାନେ ଯେତେବେଳେ ଅନ୍ୱେଷଣ କରିବା ଲୋକମାନଙ୍କର ଜୀବନଶୈଳୀ ଦେଖିବା, ଅନେକ ଲୋକମାନେ ଅଲଗା ପ୍ରକାରର ଜୀବନଯାପନ କରିଥାନ୍ତି। ଅନେକ ପ୍ରକାର, ଅଲଗା ପ୍ରକାର ବିଜନେସ୍, ଅଲଗା ପ୍ରକାର କପଡ଼ା ଲତା, ଅଲଗା ପ୍ରକାର ଷ୍ଟାଟସ୍, ଅଲଗା ପ୍ରକାର ବାତାବରଣ, ଅଲଗା ପ୍ରକାର ଭାଷା ସେମାନଙ୍କ ଜୀବନରେ ଚାଲିଥାଏ। କିନ୍ତୁ ଆପଣ କ'ଣ ଅନୁଭବ କରିଅଛନ୍ତି କି, କେବେ ଦେଖିଅଛନ୍ତି କି, ଏଇ ଅଲଗା ଅଲଗା ଜୀବନଯାପନ କରିବା ମଧ୍ୟରେ କ'ଣ ଏକ ସମସ୍ତଙ୍କ ପାଖରେ ସମାନ ଭାବରେ ରହିଥାଏ? ତାହା ଆମେମାନେ ଅବଜର୍ଭ କରିଲେ ଦେଖିବା ଯେ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଠାରେ ପ୍ରାଣ ବାୟୁ ନେବାର ଗୋଟେ କମନ୍ ହୋଇଥାଏ। ସେହିପରି ଭାବରେ ଆମ୍ଭେମାନେ ଆଉ ଗୋଟିଏ ଦେଖିଲେ ସମସ୍ତଙ୍କର ଧର୍ମଶାସ୍ତ୍ରରେ ଇଏ ଲେଖାଯାଇଅଛି କି ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ସମସ୍ତେ ପାପୀ, ସମସ୍ତେ ପାପ କରିଅଛନ୍ତି, ତାଙ୍କ ଜୀବନରେ ପାପ ରହିଅଛି। ଆଉ ଯେତେ ଲୋକ ସଂସାରରେ ଅଛନ୍ତି, ଆଜି ଜନ୍ମ ହୋଇଅଛନ୍ତି ତ ଆଜି ନହେଲେ କାଲିକି ତାଙ୍କର ମୃତ୍ୟୁ ଆସିବାର ନିଶ୍ଚିତ ଅଟେ ଓ ଏହି ମୃତ୍ୟୁ ବି ଆମ୍ଭମାନଙ୍କ ଠାରେ, ସମସ୍ତଙ୍କ ଠାରେ ସମାନ ଭାବରେ ଲାଗି ରହିଥାଏ। ଆପଣମାନେ ଏସବୁ ଜାଣିଲା ପରେ ଆପଣମାନେ କେବେ ପ୍ରଶ୍ନ କରିଅଛନ୍ତି କି, ଏଇ ପାପ କ'ଣ ଅଟେ? ଏ ପାପ କେବେଠାରୁ ମନୁଷ୍ୟଠାରେ ଆସିଲା ଆଉ ଏ ପାପ କିପରି ଭାବରେ ଆମମାନଙ୍କୁ ଛାଡ଼ି ପାରୁନାହିଁ? ପାପ ସବୁବେଳେ ସମସ୍ତଙ୍କ ଠାରେ କିପରି ଭାବରେ ରହିଅଛି ଆଉ ଏ ମୃତ୍ୟୁ ଆମ୍ଭମାନଙ୍କ ଠାରେ କିପରି ଆସିଲା ଆଉ ମଲା ପରେ ଆମ୍ଭେମାନେ ଶରୀର କାହିଁକି ଏହି ମାଟିରେ ମିଶା ଯାଉଅଛି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସନ୍ତୁ ଆମ୍ଭେମାନେ ଆଦି ପୁସ୍ତକ ଅଧ୍ୟାୟ 3 ପଢ଼ିବା। ଏହି ଅଧ୍ୟାୟର ଅଧ୍ୟୟନ ପରେ ମୁଁ ଆଶା କରେ ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଆମ୍ଭମାନଙ୍କୁ ମିଳିବ। ଏଠାରେ ଏପରି ଲେଖାଯାଇଛି, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଛଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭକୁ ନିଷିଦ୍ଧ ମନା କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। କେବଳ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲେ, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରନ୍ତୁ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁ ଦିନ ତାହା ଖାଇବ, ସେହି ଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ। ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦ ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗକୁ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ଛିଣ୍ଡାଇ ଘାଙ୍ଗରା ବନାଇଲେ। ତହୁଁ ଦିନାବସା ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର ଦେଲେ, ମୁଁ ଉଦ୍ୟାନର ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମ୍ଭକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋ ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ସେଥିରେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ପଶୁ ଠାରୁ, ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବ ଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାକୁ ଗୋଇଠିକି ଆଘାତ କରିବ। ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା। ତୁମ୍ଭେ ବ୍ୟାଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭର ଉପରେ କର୍ତ୍ତୃତ୍ୱ କରିବ। ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ତାହା ଆପଣଙ୍କ ଭାର୍ଯ୍ୟା କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭେ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷା ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ଭୂମିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିବ। ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲମନ୍ଦ ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମନ୍ତେ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ମୋର ପ୍ରିୟର ଭଉଣୀ ଭାଇମାନେ, ଏଠାରେ ବାଇବଲ ଆମ୍ଭମାନଙ୍କୁ ନିଶ୍ଚିତ ସ୍ପଷ୍ଟ ଭାବରେ କହିଥାଏ କି ଆଦମ ହବା, ଯାହାକି ସମସ୍ତଙ୍କ ଠାରୁ ଆରମ୍ଭ ମନୁଷ୍ୟ, ଯେଉଁମାନେ ଏଦନ ଉଦ୍ୟାନରେ ରଖାଯାଇଥିଲେ, ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କଲେ। ଉଲ୍ଲଙ୍ଘନ କରିବା ରାସ୍ତା ଏହିକି ଶୈତାନ ସେମାନଙ୍କୁ ଘୁମାଇଲା ଆଉ ସେମାନେ ପରମେଶ୍ୱରଙ୍କର ଦେଇଥିବା ଆଜ୍ଞାରୁ ସେମାନେ ଉଲ୍ଲଙ୍ଘନ କରେ। ସେଥି ନିମନ୍ତେ ମନୁଷ୍ୟମାନଙ୍କ ଜୀବନରେ, ମନୁଷ୍ୟର ସୃଷ୍ଟିରେ ପାପ ଆସିଲା ଆଉ ଏଇ ପାପ ସକାଶୁ ଆମ୍ଭମାନଙ୍କ ଜୀବନରେ ମୃତ୍ୟୁ ଆସିଥାଏ। ବିନା ପାପରେ ମୃତ୍ୟୁ ଆସିନଥାଏ। ଏଠାରେ ଏପରି ବି ଲେଖାଯାଇଅଛି, ଏହିପରି ପାପ କଲା ପରେ ମନୁଷ୍ୟ ଜାଣିପାରିଲା ସେ ନିଜେ ଉଲଙ୍ଗ ଅଟେ। ଏହା ପୂର୍ବରୁ ଆଦମ ହବା ଜାଣିନଥିଲେ ସେମାନେ ଉଲଙ୍ଗ ଅଛନ୍ତି, କାହିଁକି ନା ଧାର୍ମିକର ବସ୍ତ୍ର ସେମାନଙ୍କ ଉପରେ ଢାଙ୍କା ଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ସେଇ ଧାର୍ମିକର ବସ୍ତ୍ର ସେମାନଙ୍କ ଠାରୁ ବାହାରି ଯାଇଅଛି ଆଉ ସେମାନେ ନିଜକୁ ଉଲଙ୍ଗ ବୋଲି ଜାଣିପାରିଅଛନ୍ତି। ଆଉ ଦେଖନ୍ତୁ ମୋର ଦୋସ୍ତ, ଯେତେବେଳେ ଆମ୍ଭମାନେ ପାପ କରିଥାଉ, ପାପ କଲା ପରେ ହିଁ ଆମ୍ଭମାନଙ୍କ ଜୀବନରେ ଭୟ ଜାତ ହୋଇଥାଏ। ଯେତେବେଳେ ଆଦମ ହବା ପାପ କଲେ, ସେତେବେଳେ ପରମେଶ୍ୱର ଯେତେବେଳେ ବୁଲିବା ପାଇଁ ଆସିଲେ, ସେଇ ଆଦମ ଏଦନ ଉଦ୍ୟାନରେ ଯେତେବେଳେ ଆସୁଥିଲେ, ସେତେବେଳେ ଆଦମ ଲୁଚିଗଲେ, କାହିଁକି ନା ସେମାନେ ଭୟଭୀତ ହେଲେ। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ପାପ ଜାତ ହୋଇଥାଏ, ତହିଁରେ ପାପରୁ ଭୟ ମଧ୍ୟ ଜାତ ହୋଇଥାଏ। ଆଉ ଏଠାରେ ପରମେଶ୍ୱର ଏହା ସମସ୍ତ ଘଟଣା ହେଲା ପରେ ସାପକୁ ମଧ୍ୟ ଶ୍ରାପି କଲେ, ଅଭିଶାପ କଲେ ଆଉ ନାରୀଙ୍କୁ ବହୁତ କଷ୍ଟ ପାଇବା ପାଇଁ କହିଲେ, ଯେତେବେଳେ ସେ ନିଜେ ସନ୍ତାନ ଜନ୍ମ କରିବ। ଆଉ ମନୁଷ୍ୟକୁ କଷ୍ଟରେ ତାଙ୍କର ଝାଳ ମୁହଁରୁ ଛାତିରେ ପଡ଼ିଲା ପରେ ହିଁ ସେ ଭୋଜନ କରିପାରିବ ଆଉ ତାହାଙ୍କ ବିରୁଦ୍ଧରେ ସମସ୍ତ କ୍ରିୟାକଳାପ ଚାଲିବ। ହଁ ମୋର ଦୋସ୍ତ, ଆଉ ମଧ୍ୟ ପରମେଶ୍ୱର କହିଲେ କି ଏହି ପାପ ସକାଶୁ ତୁମେ ମାଟିରେ ବନା ହେଇଥିବା ମନୁଷ୍ୟ ମାଟିରେ ମିଶିବ। ଆଉ ଏଥିପାଇଁ ଆମ୍ଭମାନଙ୍କ ଜୀବନରେ ପାପ ସମସ୍ତଙ୍କ ଠାରେ ସ୍ୱଭାବରେ ରହିଅଛି ଆଉ ପାପ ହେତୁ ଆମ୍ଭମାନଙ୍କ ଜୀବନରେ ମୃତ୍ୟୁ ମଧ୍ୟ ଅଛି। କିନ୍ତୁ ଭୟ କରିବା ଆବଶ୍ୟକ ନୁହେଁ ଦୋସ୍ତ। ପ୍ରଥମ ଆଦମ ଏହି ସଂସାରରେ ପାପ ଏବଂ ମୃତ୍ୟୁ ଏବଂ ଭୟ ଆଣିଲେ, କିନ୍ତୁ ଆଉ ଗୋଟିଏ ଆଦମ, ଅନ୍ତିମ ଆଦମ ପ୍ରଭୁ ୟେଶୁ ମସିହ ଯେତେବେଳେ ଏ ସଂସାରରେ ଆସିଲେ, ସେ କିଛି ମଧ୍ୟ ପାପ କଲେ ନାହିଁ। ସେ ଧାର୍ମିକ ରହିଲେ ଏବଂ ସେ ଧାର୍ମିକର ଲହୁ ବହାଇଲେ। ଆଉ ଯେଉଁ ମଧ୍ୟ ତାହାଙ୍କଠାରେ ବିଶ୍ୱାସ ଭରସା କରେ, ସେ ନିଶ୍ଚିତ ରୂପରେ ଏହି ପାପ, ଭୟ ଓ। ମୃତ୍ୟୁରୁ ବିଜୟ ପ୍ରାପ୍ତ ହୋଇ ସ୍ୱର୍ଗ ଆରୋହଣ ଓ ସ୍ୱର୍ଗରେ ରହିବା ନିମନ୍ତେ ଅଧିକାର ପ୍ରାପ୍ତ ହେବ। ମୁଁ ଆଶା କରେ, ଆପଣମାନଙ୍କୁ ଏହି ସନ୍ଦେଶ ପହଞ୍ଚାଇ ଆପଣମାନଙ୍କର ଜୀବନ ନିଶ୍ଚିତ ରୂପେ ବଞ୍ଚିବ, ନିଶ୍ଚିତ ରୂପେ ଉଦ୍ଧାର ପାଇବ, କାହିଁକି ନା ଆପଣମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଶୁଣୁଥିଲେ ଗଡ୍ସ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କର ପରମେଶ୍ୱରଙ୍କର ବାକ୍ୟ ଅଡ଼ିଓ ଫର୍ମାଟରେ।